ଲୋକଙ୍କ ଭିଡ଼ ଲାଗିଛି। ଫାଙ୍କରୁ ଦୃଶ୍ୟମାନ ହେଉଛି ଫୁଲ ଧୂପ ଦୀପ। ଫୁଲ ଧୂପ ଦୀପ ମଝିରେ ପ୍ରଜାପତି ପୂଜା ପାଉଥିବା ପ୍ରଜାପତିଟି ଅବିକଳ ଜଗନ୍ନାଥଙ୍କ ପରି। ପ୍ରଜାପତିର ପିଠିରେ ଜଗନ୍ନାଥଙ୍କ ପରି ଦୁଇଟି ଆଖି, ନାକ ଆଉ ପାଟି ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଏହି ବୀରର ପ୍ରଜାପତିକୁ ଦେଖିବା ପାଇଁ ଲୋକଙ୍କ ଲାଗିଛି ଭିଡ଼। ପୂଜା ପାଉଥିବା ପ୍ରଜାପତି ଦେହରେ ପ୍ରଭୁ ଜଗନ୍ନାଥଙ୍କ ମୁଖ। ଲୋକମାନେ ଫୁଲ ଦୀପ ଦେଇ ପୂଜାପୂଜି କରୁଛନ୍ତି। ଏପରି ଏକ ପ୍ରଜାପତି ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ କୁନ୍ଦଳସ୍ଥିତ ନାୟକ ସାହି ଅନିତା ନାୟକଙ୍କ ଘରେ। କେଉଁଆଡ଼ୁ ଓଡ଼ିଆସି ଅନିତାଙ୍କ ଘରେ ପହଞ୍ଚିଥିଲା। ପ୍ରଜାପତିକୁ ଦେଖିବା ପାଇଁ ଅନିତାଙ୍କ ଘରକୁ ଲୋକେ ଛୁଟି ଆସୁଛନ୍ତି। ଯିଏ ଆସୁଛି ସିଏ ପ୍ରଜାପତିକୁ ମୁଣ୍ଡିଆ ମାରୁଛି। ସ୍ଥାନୀୟ ଅଞ୍ଚଳରେ ଭକ୍ତି ଭାବନା ଜାଗ୍ରତ ହୋଇଥିବା ଦେଖିବା ପାଇଁ ମିଳିଛି। ପ୍ରଜାପତିର ଦେହରେ ଜଗାର ରୂପ ଦେଖି ଲୋକେ ଭାବବିହ୍ୱଳ। ପ୍ରଭୁ କେତେବେଳେ କାହା ରୂପରେ ଆସିବେ ସେ କଥା କିଏ ବା ଜାଣେ। ଓଡ଼ିଆଙ୍କ ପ୍ରାଣ ଜଗନ୍ନାଥ, ଆଉ ଯେତେବେଳେ ଜଗନ୍ନାଥଙ୍କର ପ୍ରତିଛବି ପ୍ରଜାପତି ଦେହରେ ଦେଖିବାକୁ ପାଇଛନ୍ତି ଲୋକେ ପ୍ରଜାପତିକୁ ପୂଜିବାରେ ଲାଗି ପଡ଼ିଛନ୍ତି। କେହି କେହି ଭାବୁଥିବେ ଏହା ଲୋକଙ୍କ ଦୁର୍ବଳ ମାନସିକତା ବା ଅନ୍ଧବିଶ୍ୱାସ, ଏପରି ଅନେକ କଥା କହୁଥିବେ। କିନ୍ତୁ ଜଗନ୍ନାଥ ଯେ କୋଟି କୋଟି ଓଡ଼ିଆର ପ୍ରାଣରେ ବସିଛନ୍ତି, ଚତୁଃପାର୍ଶ୍ୱରେ ଜଗନ୍ନାଥଙ୍କ ସତ୍ତା ନିହିତ, ଆଉ ସେହି ଜଗାର ଅବିକଳ ରୂପ ପ୍ରଜାପତିଠାରେ ଦେଖି ଭକ୍ତ କିପରି ନିଜର ଭକ୍ତିକୁ ରୋକିପାରନ୍ତେ ଯେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।